ତୁଳାରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ବଡ଼ମାନଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରାରମ୍ଭ କରି ସଫଳତା ପ୍ରାପ୍ତ କରିବେ। ବିଭିନ୍ନ ଉପାୟରେ ଧନାଗମର ମଧ୍ୟ ସୂଚନା ପ୍ରାପ୍ତ କରିବେ। ବ୍ୟାପାର ବାଣିଜ୍ୟରେ ଆର୍ଥିକ ଉନ୍ନତି ଲକ୍ଷ୍ୟ କରିବେ। ବ୍ୟାପାରରେ କମ୍ ଅର୍ଥ ଲଗାନ୍ତୁ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା କମ୍ ପ୍ରାପ୍ତ କରିବେ। ପରିବାରରେ କିଛି ସମସ୍ୟାକୁ ନେଇକି ମଧ୍ୟ ଆପଣ ଚିନ୍ତିତ ରହିବେ। ବଡ଼ ଧରଣର କୌଣସି କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତା ବଢ଼ିବ। କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ପିଲାମାନେ ସଫଳତା ପାଇବେ। ନିଜର ଭାବୁଥିବା ଲୋକ ହିଁ ବିଶ୍ୱାସଘାତକତା କରିବେ ଆପଣଙ୍କ ସହିତ, ଏବଂ ରକ୍ତ ସମ୍ପର୍କୀୟଙ୍କ ସହିତ ବିବାଦ ବଢ଼ିବ। ଦୀର୍ଘ ଦିନରେ ଥିବା କିଛି ସମସ୍ୟାର ସମାଧାନ ଲକ୍ଷ୍ୟ କରିବେ। ପୂର୍ବରୁ ବାକି ଥିବା କିଛି କାର୍ଯ୍ୟକୁ ମଧ୍ୟ ସମାପନ କରିବେ। ମନ ଭିତରେ ଡର ଅସୁରକ୍ଷାର ଭାବନା ବଢ଼ିବ। କିଛି ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ମଧ୍ୟ ହୋଇପାରିବେ। ବିଦେଶରେ ଚାକିରି ପ୍ରାପ୍ତ କରିବାର ଅବସର ରହୁଛି, ଏବଂ ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିରେ ସମସ୍ୟା ଲକ୍ଷ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ବଡ଼ ଧରଣର ଉନ୍ନତି ରହୁଛି। ବ୍ୟାପାରରେ ଅଧିକ ଅର୍ଥ ଲଗାଇ ସଫଳ ହେବେ। ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ସପ୍ତାହରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶାକୁ ତିନି ଥର ପାଠ କରନ୍ତୁ। ପ୍ରାତଃ ସନ୍ଧ୍ୟା ସାପ୍ତାହିକ ଶୁଭରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ ଶୁଭ ସଂଖ୍ୟା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।